ସେମାନେ ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ମିଶିବା ପାଇଁ ଚାହୁଁଛନ୍ତି। ରାହୁଲ ଗାନ୍ଧୀ ତ ଅଛନ୍ତି ବାହାରେ, ମାନେ ନିର୍ବାଚନ ପ୍ରଚାରରେ ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟ ସେ ବୁଲୁଛନ୍ତି। ସେ ଦିଲ୍ଲୀରେ ରହିଲେ ସିନା ମାନଙ୍କୁ ଡାକିବେ, ଏବଂ ଯଦି ରାହୁଲ ଗାନ୍ଧୀ ଦିଲ୍ଲୀରେ ଅଛନ୍ତି, AICC ସାଧାରଣ ସମ୍ପାଦକ, ସେ ଦିଲ୍ଲୀରେ ନଥାଉଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସେଇଥିପାଇଁ ମିଶିପାରୁନାହାନ୍ତି। ହଁ, ବହୁ ଲୋକ ଅଛନ୍ତି, ବିଜୁ ଜନତା ଦଳ BJP ଦଳର ବହୁ ଲୋକ ଅଛନ୍ତି ଯେଉଁଟାକି ମିଶିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ସେ ଲିଷ୍ଟ ଏବେ କୁହାହେବନି, କାରଣ ସେମାନେ ତାକୁ କ୍ୟାପଚର କରିବେ। ବିଜୁ ଜନତା ଦଳ BJP ଦଳର ବହୁ ଲୋକ ଅଛନ୍ତି ମିଶ୍ରଣ ପର୍ବରେ ସାମିଲ ହେବେ। ହଁ, ବହୁତ ଲୋକ, ଆମର ସେ ଜାଗା ଖାଲି ଥିଲା, ଡାକ୍ତର ମାଝି ଗଲା ପରେ ସିଏ ଆସି ପୂରଣ କରିବେ, ଏବଂ ତାଙ୍କୁ ଆମେ ସ୍ୱାଗତ କରୁଛୁ, ଆଉ ସେ ନିଶ୍ଚିତ ଭାବରେ ଜିତିବେ। ଯେଉଁମାନେ ଅଭିଯୋଗ କରନ୍ତି, ଅଭିଯୋଗର ଆବଶ୍ୟକତା ରହିଛି, କିନ୍ତୁ ସତ୍ୟତା ପ୍ରମାଣିତ କରିବାକୁ ପଡ଼ିବ। ଯେ ମିଛଟା ଜଣେ ଅଭିଯୋଗ କରିବ, ସେ କା ପୁରୁଷ? ମର୍ଦ୍ଦ ପିଲା କେବେ ହେଲେ ମିଛ କଥାଟା କହିବ କି? ଯେଉଁମାନେ କାପୁରୁଷମାନେ ମିଥ୍ୟା କଥାଟାକୁ ଡ୍ରାମାଟିକ୍ ଷ୍ଟାଇଲରେ କହିକି ପ୍ରମାଣିତ କରିବା ପାଇଁ, ଲୋକଙ୍କ ମନ ଭୁଲାଇବା ପାଇଁ କୁହନ୍ତି। ସୌମ୍ୟ ପଟ୍ଟନାୟକ ଯେଉଁଟା ଉଲ୍ଲେଖ କରିଛନ୍ତି, ମୁଁ ତ ତା ଉପରେ କମେଣ୍ଟ ଦେବାକୁ ଚାହେଁନି, ତଥାପି ସମସ୍ତେ ଗ୍ରହଣ କରୁଛନ୍ତି। କିନ୍ତୁ ସେ ଗୋଟେ ଦଳ ଭିତରେ ଅଛନ୍ତି, ବିଧାୟକ ଅଛନ୍ତି, ତାଙ୍କୁ ପୂର୍ବ ତାଙ୍କେ ଯାହା ଟିକେଟ୍ କାଟିଥିଲେ, ତାଙ୍କୁ ତାଙ୍କର ଯିଏ ପୂର୍ବତନ ବିଧାୟକ କାଉଣ୍ଟର କରୁଛନ୍ତି, ଦୁଇ ଜଣ ଯାକ ଗୋଟିଏ ଦଳର ହେଲେ ଇଏ ପ୍ରେଜେଣ୍ଟ, ସିଏ ପାଷ୍ଟ। ରାଜନୀତିରେ କିଏ କେତେବେଳେ ପ୍ରେଜେଣ୍ଟ ରହିବ, କିଏ କେତେବେଳେ ପାଷ୍ଟ ରହିବ, ଏଇଟା କହିହେବନି। ସେଥିପାଇଁ ଉଭୟ ଯେଉଁ ପ୍ରକାର ଭାବରେ କାଦୁଅ ଫୋପାଡ଼ି ଫୋପାଡ଼ି ହେଉଛନ୍ତି, ଏଇଟା ରାଜନୀତି କ୍ଷେତ୍ରରେ ଶୁଭଙ୍କର ନୁହଁ। Thank you.